ପ୍ରଚାର ଜୋରଦାର ଧରିଛି ଏବଂ ଯେହେତୁ ଶେଷ ଦିନର ଶେଷ ପ୍ରଚାର ମଧ୍ୟ ରହିଛି ଦୁଷ ରଖୁଥିଲେ ଏଠି ବର୍ତ୍ତମାନ ପୁରା ଭିଡ଼ ଜମିଛି। ଗୋଟିଏ ପଟେ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଉଛି, ଅନ୍ୟପଟେ ବିଜେଡିର ମଧ୍ୟ ଏକ ବଡ଼ ର୍ୟାଲି ମଧ୍ୟ ଆସିକି ପହଞ୍ଚିଛି, ଯେଉଁଥିରେ ନେତୃତ୍ୱ ନେଉଛନ୍ତି ବିଜେଡିର ହେଭିୱେଟ୍ ନେତାମାନେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ରହିଛନ୍ତି, ସେପଟେ କଂଗ୍ରେସର ନେତୃତ୍ୱ ନେଉଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ, ବରିଷ୍ଠ ନେତା ଅଛନ୍ତି। ତା ସହିତ ବିଜେଡି ପକ୍ଷରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ଏବଂ ଅନେକ ନେତା ଓ କର୍ମୀ ସମସ୍ତେ ବିଶାଳ ଶୋଭାଯାତ୍ରା ବାହାର କରିକି ପରସ୍ପରକୁ ଶକ୍ତି ପ୍ରଦର୍ଶନ କରୁଛନ୍ତି, ନିଜର ଶକ୍ତି ମଧ୍ୟ ଦେଖାଉଛନ୍ତି। ଆମେ ଯିବା, ଆମେ ଆଲୋଚନା କରିବା ମଧ୍ୟ ଅଛନ୍ତି ବିଧାୟକ ସୁରେଶ କୁମାର ରାଉତରାୟ। କେମିତି ରହିଛି ପ୍ରଚାର, କେମିତି କେମିତି ପ୍ରଚାର, ପ୍ରଚାର କେମିତି ଚାଲିଛି? ବଢ଼ିଆ ହେଉଛି, କଂଗ୍ରେସ ଜିତିବ, ବିଜେଡି ବିଜେପି କି ଆଉ ଲୋକ ଦେବେନି। ଫାଇନାଲ କରିଛନ୍ତି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ କଂଗ୍ରେସ ଆସୁ। ସେ ମୁଖ୍ୟମନ୍ତ୍ରୀ କହିଲେ ମୁଁ ଦାୟିତ୍ୱ ନେଲି, ସେ କଣ ଦାୟିତ୍ୱ ନେବେ? ସେ 22 ବର୍ଷ ହେଲା ନେଇଛନ୍ତି ଦାୟିତ୍ୱ, 22 ବର୍ଷ ହେଲା କଣ କରୁଛନ୍ତି? କିଛି ନାହିଁ କିଛି। ମୁଖ୍ୟମନ୍ତ୍ରୀ ଦାୟିତ୍ୱ କଥା କହିଲେ ଏବଂ ସୁରେଶ କୁମାର ରାଉତରାୟ ଯେଉଁ କଥା ବର୍ତ୍ତମାନ କହୁଥିଲେ ଯେ 22 ବର୍ଷ ଧରି ମୁଖ୍ୟମନ୍ତ୍ରୀ କ'ଣ କରୁଥିଲେ, ଏବଂ ବର୍ତ୍ତମାନ ଆମେ ଦେଖୁଥିବେ ଗୋଟିଏ ପଟେ ଆମେ କଂଗ୍ରେସର ଆପଣଙ୍କୁ ପ୍ରଚାର ଦେଖୁଥିଲୁ, ଅନ୍ୟପଟେ ଆମେ ଆପଣଙ୍କୁ ବିଜେଡିର ପ୍ରଚାର ମଧ୍ୟ ଦେଖାଉଛୁ। ଏଠି ବିଜେଡିର ପୁରା ବଡ଼ ପ୍ରଚାର ଚାଲିଛି, ଶକ୍ତି ପ୍ରଦର୍ଶନ କରାଯାଉଛି, ବାଇକ୍ ଯୋଗେ ଶୋଭାଯାତ୍ରା ମଧ୍ୟ କରାଯାଉଛି। ଆମେ ସିଧାସଳଖ ଯିବା ଆଲୋଚନା କରିବା, କାହିଁକିନା ଏଠି ଏଇ ଯେ ବିଜେଡି ପ୍ରଚାରର ମଙ୍ଗ ଧରୁଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପଚାରି ବୁଝାଇ କ'ଣ କହୁଛନ୍ତି ବର୍ତ୍ତମାନ, ଏବଂ ଏ ପ୍ରଚାର ଦାୟିତ୍ୱ ସେ କେମିତି ତାଙ୍କର ବ୍ୟକ୍ତିଗତ ସଚିବ ସେମାନେ ମଧ୍ୟ ତାଙ୍କ ଟେମ୍ପଲ କଣ୍ଟାକ୍ଟ ଚେଷ୍ଟା କରୁଛନ୍ତି, ଏବଂ ଏ ର୍ୟାଲି ମଧ୍ୟ ଯେହେତୁ ଜୋରଦାର ଚାଲିଛି ସାର୍ କେମିତି କ'ଣ ପ୍ରଚାର ଚାଲିଛି, ଏବଂ ଯେଉଁ ପ୍ରଚାରର ଦାୟିତ୍ୱ ମଧ୍ୟ ପଚାରି ବୁଝିବା, ଯେହେତୁ ସମସ୍ତେ ଜୋରଦାର ପ୍ରଚାର କରୁଛନ୍ତି ଏବଂ ଯେହେତୁ ଶେଷ ଦିନରେ ପ୍ରଚାର ରହିଛି, ସନ୍ଧ୍ୟା 5ଟା ଯାଏଁ ସମୟ ରହିଛି, ଏ ସମୟକୁ ବାହାର କରିବାକୁ ଚେଷ୍ଟା କରିବେ। ସାର୍ ପ୍ରଚାର କେମିତି ଚାଲିଛି? ସେ ଆମ ପ୍ରଶ୍ନର ଉତ୍ତର ପ୍ରଦାନ ଦେବା ପାଇଁ ଚାହୁଁନାହାନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, କାହିଁକି ତାଙ୍କର ବ୍ୟକ୍ତିଗତ ସଚିବ ତାଙ୍କର ଯେ ରହୁଛନ୍ତି ବିଧାୟକ ଦଳର କର୍ମୀମାନେ ସେମାନେ ଆମକୁ ମନ୍ତ୍ରୀଙ୍କ ନିକଟକୁ ଯିବା ପାଇଁ ମଧ୍ୟ ଦେଉନାହାନ୍ତି, ଏବଂ ଯେହେତୁ ସେ ଆମକୁ ଦେଖିବା ମାତ୍ରେ ହିଁ ଆଭଏଡ୍ କରିଗଲେ, ଅର୍ଥାତ୍ ଅର୍ଗସ୍କୁ ଦେଖିବା ମାତ୍ରେ ହିଁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଣଦେଖା ମଧ୍ୟ କରିକି ଚାଲିଗଲେ, ଏବଂ ସେ ଆମର କୌଣସି ପ୍ରଶ୍ନର ଉତ୍ତର ମଧ୍ୟ ଦେଲେ ନାହିଁ। ଅର୍ଥାତ୍ କେଉଁଟା କେଉଁଠି ଅର୍ଗସ୍ ଯେଉଁ ପ୍ରଶ୍ନ ପଚାରୁଛି ସେ ଅର୍ଗସ୍ ପ୍ରଶ୍ନକୁ ସାମ୍ନା କରିବାର କେଉଁଟା କେଉଁଠି ସକ୍ଷମ ହେଉନାହାନ୍ତି ବର୍ତ୍ତମାନ ହେଭିୱେଟ୍ ବିଜେଡିର ନେତା ଓ ମନ୍ତ୍ରୀମାନେ। କିନ୍ତୁ ଯାହା କୁହନ୍ତୁ, ଯେକୌଣସି ମୁହୂର୍ତ୍ତରେ ଆମେ କହିପାରିବା ଆମେ ସଦାବେଳେ ହକ ଅଧିକାର କଥା ଆମେ କହୁଥିଲୁ, ଏବଂ ସେହି ପରିପ୍ରେକ୍ଷୀରେ ଆଜି ଯେହେତୁ ଦେଖୁଥିବେ ବିଶାଳ ର୍ୟାଲି ଯେହେତୁ ସମସ୍ତେ ବାହାର କରୁଛନ୍ତି, ଏଇ ଯେଉଁ ବିଜେଡିର ର୍ୟାଲି ବର୍ତ୍ତମାନ ବାହାରିଛି, ଗୋଟିଏ ପଟେ ବିଜେଡି ର୍ୟାଲି ରହିଛି, ଅନ୍ୟପଟେ କଂଗ୍ରେସ ମଧ୍ୟ ର୍ୟାଲି ରହିଛି, ତ ହେଭିୱେଟ୍ ମାନେ ବର୍ତ୍ତମାନ ଜୋରଦାର ପ୍ରଚାର କରୁଛନ୍ତି, ଏବଂ ଶେଷ ଦିନରେ ଯେହେତୁ ରହୁଛି ପ୍ରଚାରର ସମୟ, ସମସ୍ତେ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ସବୁଠୁ ବଡ଼ ପ୍ରଚାର ଯାହାକି ଆୟୋଜନ କରାଯାଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେ ମଧ୍ୟ ଧୂଷୁରୀରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ ମଧ୍ୟ କରିବେ, ଏବଂ ସେଠି ମଧ୍ୟ ସେ ପ୍ରଚାରର ଯେହେତୁ ମଙ୍ଗ ଧରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସେ ମଧ୍ୟ ଆଜି ଅପରାହ୍ନ 3ଟା ବେଳେ ଧୂଷୁରୀରେ ମଧ୍ୟ ପ୍ରଚାର କରିବେ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେହେତୁ ବିଜେଡିର ର୍ୟାଲି ଚାଲିଛି, ଏବଂ ତା ସହିତ ବିଜେଡିର ଶୋଭାଯାତ୍ରାରେ ବିଜେଡିର ଯେଉଁମାନେ ଷ୍ଟାର ପ୍ରଚାରକ ଅଛନ୍ତି ସେମାନେ ମଧ୍ୟ ପ୍ରଚାର ମଧ୍ୟ କରୁଛନ୍ତି। ସିଧାସଳଖ ଦୃଶ୍ୟ ଦେଖୁଥିବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଅଛନ୍ତି, ରାଜ୍ୟସଭା ସାଂସଦ ମୁନା ଖାନ ଅଛନ୍ତି, ରାଜ୍ୟସଭା ସାଂସଦ ସୁଲତା ଦେଓ ମଧ୍ୟ ଅଛନ୍ତି, ତା ସହିତ ଅନ୍ୟ ନେତା କର୍ମୀ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ତ ଗୋଟିଏ କଥା ସ୍ପଷ୍ଟ କରିପାରିବା, ଗୋଟିଏ ପଟେ ଧାମନଗର ଏନ୍ଏସ୍ସିର ମେଡିକାଲ ଛକରେ ଗୋଟିଏ ପଟେ ବିଜେଡିର ବିଶାଳ ଶୋଭାଯାତ୍ରା, ଅନ୍ୟପଟେ କଂଗ୍ରେସର ମଧ୍ୟ ଶୋଭାଯାତ୍ରା ବାହାରୁଛି, ତ ଉଭୟ ପକ୍ଷରୁ ଆପଣ ଦେଖୁଥିଲେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିପାରିବା, ଆଜି ଯେହେତୁ ଶେଷ ଦିନର ଶେଷ ପ୍ରଚାରର ସମୟ ମଧ୍ୟ ରହିଛି, ସମସ୍ତେ ଏଠି ଜୋରଦାର ଉଦ୍ୟମ କରୁଛନ୍ତି କିପରି ଭାବରେ ନିଜର ଶକ୍ତି ପ୍ରଦର୍ଶନ କରିବେ, ଭୋଟରମାନଙ୍କୁ ନିଜ ଆଡ଼କୁ କେମିତି ତାଙ୍କ ପ୍ରାର୍ଥୀକୁ ସେମାନେ ଭୋଟ୍ ଦେବେ ସେ ନେଇ ସମସ୍ତେ ମଧ୍ୟ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ କଥା ଆପଣ ଦେଖୁଥିବେ ଏଠି ସମସ୍ତଙ୍କର ଗୋଟିଏ ଗୋଟିଏ ଆମେ କଥା ଯଦି କହିପାରିବା ଯେ ଆଜି ଯେଉଁ ଧାମନଗର ଉପନିର୍ବାଚନ ହେଉଛି, ଏହି ନିର୍ବାଚନ ଉପରେ କେବଳ ଧାମନଗରବାସୀଙ୍କ ନଜର ନୁହେଁ, ସମଗ୍ର ଓଡ଼ିଶାବାସୀଙ୍କ ନଜର ବର୍ତ୍ତମାନ ଏହି ଧାମନଗର ଉପନିର୍ବାଚନ ଉପରେ ରହିଛି। କାହିଁକିନା ଯେହେତୁ ହେଭିୱେଟ୍ ନିର୍ବାଚନ ବର୍ତ୍ତମାନ କୁହାଯାଉଛି, କାହିଁକିନା ଯେଉଁ ଉପନିର୍ବାଚନ ଯେଉଁ ହେଉଛି ଧାମନଗରରେ, ତାହା ଉପରେ ବର୍ତ୍ତମାନ ସମସ୍ତଙ୍କ ଆଖି ରହିଛି, ପୁରା ରାଜନୈତିକ ମାହୋଲ ସରଗରମ ମଧ୍ୟ ରହିଯାଇଛି, ଏବଂ ତା ସହିତ ସମସ୍ତେ
ଜୋରଦାର ଉଦ୍ୟମ କରୁଛନ୍ତି, ନିଜର ଶକ୍ତି ପ୍ରଦର୍ଶନ ମଧ୍ୟ କରୁଛନ୍ତି। ଏବଂ ଯେହେତୁ ବିଶାଳ ବାଇକ୍ ଶୋଭାଯାତ୍ରା ଆପଣ ଦେଖୁଥିବେ, ବିଜେଡି ପକ୍ଷରୁ ହେଉଛି, ଗୋଟେ ପଟେ କଂଗ୍ରେସ ମଧ୍ୟ ରହିଛି। ଏବଂ ଏଇ ଯୋଉ ବିଶାଳ ଶୋଭାଯାତ୍ରା ପରେ ହିଁ ଆଉ କିଛି ସମୟରେ ସମୟ ମଧ୍ୟ ରହିଛି, ସମୟ ପରେ ଜଣାପଡ଼ିବ ଯେ ପ୍ରକୃତରେ 6 ତାରିଖ ଯେତେବେଳେ ରେଜଲ୍ଟ ଆସିବ ସେ ରେଜଲ୍ଟ ଜଣାପଡ଼ିବ ପ୍ରକୃତରେ ଧାମନଗରବାସୀ କାହା ଉପରେ ଆସ୍ଥା ପ୍ରକଟ କରୁଛନ୍ତି। କିନ୍ତୁ ଆପଣ ଦେଖୁଥିବେ ଏଠି ବିଶାଳ ଶୋଭାଯାତ୍ରା ଏବେ ବି ବାହାରିଛି, ସମସ୍ତେ ଅପେକ୍ଷା ଅଛନ୍ତି, ରାସ୍ତା ପୁରାପୁରି ଭାବରେ ଚକାଜାମ ହୋଇଯାଇଛି। ଏବଂ ଆଉ କିଛି ସମୟ ପରେ ଅର୍ଥାତ୍ ସନ୍ଧ୍ୟା 5ଟା ଯାଏଁ ଯେହେତୁ ସମୟ ରହିଛି, ନିର୍ବାଚନ ଆୟୋଗ ପକ୍ଷରୁ ସମୟ ଯେହେତୁ ନିର୍ଦ୍ଧାରଣ କରାଯାଇଛି, ସନ୍ଧ୍ୟା 5ଟା ପରେ ଆଉ କୌଣସି ଦଳ ସେମାନଙ୍କର ପ୍ରଚାର ମଧ୍ୟ କରିପାରିବେ ନାହିଁ। ଏବଂ ଏହା ସହିତ ସମସ୍ତଙ୍କ ନଜର ଦେଖି ଦେଖିବେ ଧାମନଗରର ଏହି ଉପନିର୍ବାଚନ ଉପରେ ମଧ୍ୟ ରହୁଛି, ଏବଂ ସମସ୍ତେ ଜୋରଦାର ମଧ୍ୟ ପ୍ରଚାର କରୁଛନ୍ତି।